ଗଛରୁ ନଡ଼ିଆ ତୋଳିବା ପରେ କତା ଛଡ଼ାଇବା ପାଇଁ ଅନେକେ ଷଣ୍ଢୁଆସି କିମ୍ବା କଟୁରୀର ବ୍ୟବହାର କରିଥାନ୍ତି। କିନ୍ତୁ ଏଥିରେ ଅଧିକ ପରିଶ୍ରମ କରିବାକୁ ପଡ଼େ ଓ ବେଳେବେଳେ ହାତରେ ଆଘାତ ଲାଗିବାର ଆଶଙ୍କା ଥାଏ। ଏହାର ସମାଧାନ ହେଲା ଏକ ସାଧାରଣ ନଡ଼ିଆ କତା ଛଡ଼ାଇବା ଯନ୍ତ୍ର, ଯାହା ସାହାଯ୍ୟରେ ଅଳ୍ପ ପରିଶ୍ରମରେ ଓ ଅଳ୍ପ ସମୟରେ କତା ବାହାରିଯାଏ ଏବଂ ହାତ କଟିବାର ମଧ୍ୟ ଭୟ ନଥାଏ। ଯେଉଁ ନଡ଼ିଆ ଛଡ଼ା ମେସିନରେ ନଡ଼ିଆ ଛଡ଼ାଇବାଟା ବହୁତ ସହଜ ଏବଂ ଆମର ସାକ୍ଷୀଗୋପାଳରେ ଯେଉଁ ଚାଷୀ ଭାଇମାନେ ନଡ଼ିଆ ମୁନାରେ ଛଡ଼ାନ୍ତି, ସେ ମୁନାରେ କିନି ଟିକେ ବେକାୟଦା ହେଲେ ତାହା ଛାତିରେ ପଶିଯିବ, କିନ୍ତୁ ଏଥିରେ କିନ୍ତୁ ସେମିତି କିଛି ନାହିଁ। ଏଥିରେ ସୁବିଧାରେ କିନି ନଡ଼ିଆ ଛଡ଼େଇ ହେଉଛି ଏବଂ ଘଣ୍ଟାକୁ ଏଥିରେ କିନି 200 ନଡ଼ିଆ ଛଡ଼େଇ ହୋଇପାରିବ। ଏହାର ତଳଭାଗରେ ଏକ ଚାରିକୋଣିଆ ଲୁହା ଫ୍ରେମ୍ ରହିଛି, ଯାହାର ପ୍ରତିଟି କୋଣରେ ଗୋଟିଏ ଲେଖାଏଁ ମୁନିଆ କଣ୍ଟା ଅଛି। ଏହା ବ୍ୟବହାର ସମୟରେ କଣ୍ଟାଗୁଡ଼ିକ ମାଟିରେ ପୋତି ହୋଇଯାଉଥିବାରୁ ଯନ୍ତ୍ରଟି ମାଟିରେ ଦୃଢ଼ ଭାବେ ସିଧା ହୋଇ ରୁହେ, ଫଳରେ କତା ଛଡ଼ାଇବା ସହଜ ହୋଇଥାଏ। ନଡ଼ିଆ କତା ଛଡ଼ାଇବା ପାଇଁ ପ୍ରଥମେ ନଡ଼ିଆକୁ ଏହି ଯନ୍ତ୍ରରେ ଲାଗିଥିବା ଷଣ୍ଢୁଆସି ଭଳି ଦୁଇଟି ମୁନ ଥିବା ସ୍ଥାନରେ ବାଡ଼େଇ ଦିଆଯାଏ। ଷଣ୍ଢୁଆସି ମୁନ କତା ଭିତରେ ପଶିବା ପରେ ହ୍ୟାଣ୍ଡେଲଟିକୁ ଉପରକୁ ଉଠାଇ ଦେଲେ ନଡ଼ିଆରୁ କତା ଛାଡ଼ିଯାଏ। ଏହିପରି ଭାବେ ନଡ଼ିଆର ଚାରିପଟ ଟାଣ କତା ଖୋଳପା ଛଡ଼େଇ ସାରିବା ପରେ ହାତରେ ନରମ କତାଗୁଡ଼ିକୁ ଟାଣି ବାହାର କରିଦିଆଯାଏ। ଏହି ଉପକରଣ ସାହାଯ୍ୟରେ ନଡ଼ିଆ କତା ଛଡ଼ାଇବା ସମୟରେ କେତେକ କଥାକୁ ଧ୍ୟାନ ଦିଅନ୍ତୁ। ଏହି ଯନ୍ତ୍ରକୁ ସମତଳ ସ୍ଥାନରେ ରଖନ୍ତୁ। କତା ଛଡ଼ାଇବା ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ନହେଲେ ମୁନରେ ହାତ ଖଣ୍ଡିଆ ହୋଇଯାଇପାରେ। ଅଧିକ ଶୁଖିଯାଇଥିବା ନଡ଼ିଆକୁ ସାବଧାନତାର ସହ ଛଡ଼ାନ୍ତୁ। ଯନ୍ତ୍ରଟିର ମୁନ ଘୋରି ହୋଇଗଲେ କମାରଶାଳରେ ତାହାକୁ ମୁନିଆ କରି ଆଣନ୍ତୁ। ଯନ୍ତ୍ରର କାମ ସରିବା ପରେ ମୁନଟିକୁ ପ୍ଲାଷ୍ଟିକ୍ ପାଇପ୍ରେ ଘୋଡ଼େଇ ରଖନ୍ତୁ।